ଯେହେତୁ ମୋତେ ଟିକେ ଡର ଡର ବି ଲାଗୁଛି, ଆଉ ଟିକେ ଖୁସି ବି ଲାଗୁଛି, କାହିଁକିନା କରୋନା ଟୀକାର କୋରାପୁଟ ଜିଲ୍ଲାରେ ମୁଁ ପ୍ରଥମ ନେଉଛି, ଆଉ କରୋନା ଟୀକା ନେବାର ସମସ୍ତଙ୍କୁ ନେବାକୁ ବାଧ୍ୟ ନେବାକୁ ପଡ଼ିବ। ଯେତିକି ସ୍ୱାସ୍ଥ୍ୟକର୍ମୀ ସରକାରଙ୍କୁ କହିଛନ୍ତି, ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କରୋନା ଟୀକା ନେବାକୁ ପଡ଼ୁଛି। କରୋନାକୁ ଡରିବାର ନାହିଁ, କିନ୍ତୁ ଟୀକାଟା ନେଇ ଆମେ ସମସ୍ତେ ଖୁସି ଅଛୁ ଯେ ମୁଁ ପ୍ରଥମେ ନେବି ବୋଲି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଥ୍ୟାଙ୍କ୍ ୟୁ।